ନମସ୍କାର ସାଙ୍ଗମାନେ। ଦେଖନ୍ତୁ, ଆଜି ଆମେ ଆସି ପହଞ୍ଚି ଯାଇଛେ ସାତପଡ଼ାର ବୋଟିଂ ପାଖରେ, ଯେଉଁଟାକି ଆମକୁ ସାତପଡ଼ାର ବୋଟିଂ ପଏଣ୍ଟ ବୋଲି କୁହାଯାଏ। ଏତେ ସାରା ଡଙ୍ଗା ଦେଖି ମୁଁ ଡରି ଯାଇଥିଲି। ତାପରେ ଆମ ପାଳି ପଡ଼ିଲା ଡଙ୍ଗାରେ ଯିବା ପାଇଁ। ମୁଁ ଭାବିଲି, ଗଳି ପଡ଼ିବି କି? ନାଇଁ ମ, ଗଳିବିନି। ତାପରେ ମୋ ଆଗରେ ବହୁତ ସାରା ଛୁଆ ଥାଆନ୍ତି। ମୁଁ ତାଙ୍କ ପଛରେ ଧୀରେ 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 କରି ଡଙ୍ଗା ଉପରେ ଚଢ଼ିଲି। ତାପରେ ସେପଟୁ ଦେଖୁ ତ ଗୋଟେ ବଡ଼ ଡଙ୍ଗାରେ ବହୁତ ସାରା ଲୋକ ସେପଟୁ ଏପଟକୁ ଆସୁଛନ୍ତି। କେମିତି ଡର ଲାଗୁନି କେଜାଣି? ହେ ଭଗବାନ! ଏଠି ମୋ ଗାଡ଼ି ଥୁଆଗଲା। ତାପରେ ମୁଁ ଆଉ ମୋର ଷ୍ଟାଫ୍ ମିଶି ଆମେ ଦୁଇ ଜଣ ଡଙ୍ଗାରେ ବସିବାକୁ ଗଲୁ। ଏତେ ଜୋରେ ଖରା ହଉଥାଏ। ସମସ୍ତେ ତ ଛତା ଧରିକି ବସିଛନ୍ତି। ହେ ଭଗବାନ, ମୁଁ ତ ଛତା ଆଣିନି, ମୁଁ ବସିବି କେମିତି? ଚାଲ, ତା ଭିତରେ ଆମେ ଟିକେ ଭିଡ଼ିଓ କରିଦେବା। ଦେଖ ଦେଖ, ଇଏ ସବୁ ବାଉଁଶ କ'ଣ ପୋତା ହେଇଛି? ମୋର ଷ୍ଟାଫ୍ କହିଲେ ଯେ ଇଏ ସବୁ ବାଉଁଶ ପୋତା ହେଇଛି, ଗୋଟେ ଚିହ୍ନ ଦିଆହେଇଛି, କାରଣ ଯେଉଁ ଜାଗାରେ ଅଧିକ ମାଛ ଆଉ ଚିଙ୍ଗୁଡ଼ି ଏଇ ଜାଗାରେ ମିଳନ୍ତି, ସେଥିପାଇଁ ଏସବୁ ଜାଗାରେ ଦିଆଯାଇଛି ଆମର ବାଉଁଶ ପୋତା ହେଇଛି। ତା ଭିତରେ ଆମ ଟିମ୍ ଆସି ପହଞ୍ଚି ଯାଇଥିଲୁ। ତା ବ୍ରହ୍ମପୁର ବୋଲି ଗୋଟେ ଜାଗା ଅଛି ପାଣି ଭିତରେ, ସେଇ ଗାଁରେ ମିଟିଂ ସାରି ଆମେ ରିଟର୍ନ କରିଥିଲୁ। ସମସ୍ତେ ଦେଖୁଥାନ୍ତି। ତାଙ୍କ ପାଇଁ ବି ନୂଆ ନୂଆ, ମୋ ପାଇଁ ବି ନୂଆ ନୂଆ। ଫାର୍ଷ୍ଟ ଟାଇମ୍ ଡଙ୍ଗାରେ ବସିଛି ନା, ତାର ଏକ୍ସପିରିଏନ୍ସ ଗୋଟେ ଅଲଗା ପ୍ରକାରର। ମୁଁ ବସିକି ଭାବୁଥାଏ, ହେ ପ୍ରଭୁ, ଗୋଡ଼ ହାତ ବାଡ଼େଇ ଛାଟି ହେଇକି ମୁଁ ଯଦି ପହଁରା କରିକି ଯିବି, କେତେ ବାଟରେ ଯାଇକି ପହଞ୍ଚିବି? ଆ ଭିତରେ ଆମେ ଆସିକି ଡଙ୍ଗାରେ କୂଳରେ ପହଞ୍ଚିଗଲୁ। ମନରେ ଖାଲି ଡର ଲାଗୁଥାଏ, ହେଲେ ତଥାପି ମୁଁ କହିଲି, ଦୁଇ ଚାରିଟା ଫଟୋ ଉଠେଇଦେବି ଆଉ ଭିଡ଼ିଓ କରିଦେବି। ଏପଟକୁ ଯାଇକି ଡଙ୍ଗା ଆଗରେ ବସିଛି, ଡଙ୍ଗା ଖାଲି ଟଳମଳ ଟଳମଳ ଏମିତି ହେଲା। ଡର ଲାଗିଲା। ସେଠି ଟିକେ ସମୟ ଛିଡ଼ା ହେଇଛି। ତାପରେ ଦେଖିବାକୁ ଏତେ ସୁନ୍ଦର ଲାଗୁଥିଲା। ଆପଣମାନେ ଥରେ ଆସିକି ଦେଖିବେ ସାତପଡ଼ାରେ ବୋଟିଂ ପଏଣ୍ଟରେ, ଏତେ ସୁନ୍ଦର। ଆଉ ଏଠି କାଳିଜାଇ ବି ଆପଣମାନେ